ଲାଷ୍ଟ କଥା କେବେ ହେଇଥିଲେ ତାଙ୍କ ସହିତ? ଲାଷ୍ଟ କଥା ହଁ, ଲାଷ୍ଟ କଥା 18 ଜୁନ ହେଇଥିଲି। 18 ଜୁନ ପରେ? ଆଚ୍ଛା, ତାଙ୍କର ଡେଥ୍ କେବେ ହେଲା କି? 20ରେ ସେଇଦିନ 18 ଜୁନ ହେଇଥିଲା। ସେ କଣ କହିଥିଲେ? ସେ ଯୋଉ କଲ୍ ରେ ସେ କହିଥିଲା କି କହିଥିଲା ହଉଛି ଘରେ ସବୁ କଥା ଜାଣି ଦେଲେଣି, ଆଉ ତେଣୁକରି ମତେ ଘରେ ବନ୍ଦ କରିଦେଇଛନ୍ତି, ମୁଁ ତ ମରିବି ଆଉ ତମେ ବି ମରିବ। ସେ ଗୋଟେ ମେସେଜ କରିଥିଲା ଏଇଟା। ତାପରେ ଏଇଟା କଲ୍ କରିଥିଲା, କଲ୍ କରି ଫାଷ୍ଟ ଏଇ କଥା କହିଥିଲା, ତାପରେ ଗୋଟେ ମେସେଜ କରିଥିଲା। ହ୍ୱାଟ୍ସଆପରେ? ନାଇଁ ନାଇଁ ହ୍ୱାଟ୍ସଆପ ନା, ଏମିତି ଯୋଉ ଟେକ୍ସଟ ମେସେଜ ଯୋଉ ନର୍ମାଲ ମେସେଜ ଯୋଉ କରନ୍ତି। ଆଚ୍ଛା, ସେ କିଛି କହିଥିଲେ କି ମାନେ ବାଡ଼ାବାଡ଼ି କରୁଛନ୍ତି କି ବିଷ ଫିଷ ଦେଇଛନ୍ତି, ଏମିତି କିଛି କହିଥିଲେ? ସାର୍ ଏଇ ଯୋଉ ବିଷ ଦେବା କଥାଟା ନୁହେଁ କି, ବିଷଟା ସାର୍ ସେ ପୂର୍ବରୁ ତାକୁ ମାରିବାକୁ ଥରେ ଆଟେମ୍ପ୍ଟ କରିଥିଲେ। ଆଚ୍ଛା, ଏ ଯୋଉ କଥାଟା ଆଡ୍ ହଉଛି ମାନେ ତାକୁ ପୂର୍ବରୁ ବିଷ ଦିଆଯାଇଥିଲା, ମାନେ ଯୋଉ ଏକ୍ସପାୟରି ଡେଟ୍ ଯୋଉ ମେଡିସିନ ଗୁଡାକ ତାକୁ ପିଆଇ ଦିଆଯାଇଥିଲା ଜବରଦସ୍ତି। ପିଆଇ ଦେଲା ପରେ ସିଏ ଯୋଉଠୁ ଅନକନସିଅସ ହେଇକି ଆସି ଛାତ ଉପରେ ପଡିଥିଲା। ଛାତ ଉପରେ ପଡି ରାତି 11ଟା 11:30 ସୁଦ୍ଧା ସେ ସେଠୁ ପୁଣି ଉଠିକିରି ତାପରେ ଆସିକି ତାପରେ ସେ ଘରେ ତାର ଶୋଇଥିଲା ଆସିକିରି। ଆପଣ କହିଛନ୍ତି ଆଜ୍ଞା, ମୁଁ ଯେହେତୁ ରହିଲି, ରହିଲା ପର ଠାରୁ ତା ପର ଦିନ ଠାରୁ ଡେଲି ରାତିରେ ଦେଖିକି ତା ବାପା ମଦ ପିଇକି ଆସନ୍ତି। ମଦ ପିଇକି ଆସିକି ତା ଝିଅକୁ ବାଡ଼ାବାଡ଼ି କରିବେ, ମାନେ ମରାମରି କରନ୍ତି। ଥରେ ମୁଁ ରୁମ ଭିତରେ ବସିଛି, 2:30 ଟାଇମ ହବ ମାନେ ଦିନ ମାନେ ଖରାବେଳ ମଧ୍ୟାହ୍ନ ଟାଇମ ହବ, ମୁଁ ବସିଛି। ମର୍ଣ୍ଣିଂ ସ୍କୁଲ ସେଦିନ ଥିଲା, ମୁଁ ତେଣୁକରି ବେଳାବେଳେ 12ଟାରେ ସ୍କୁଲ ସରିଯାଇଥିଲା। ମୁଁ 2:30 ସୁଦ୍ଧା ଏମିତି ମାନେ ଉପରେ ଯେହେତୁ ରହୁଥିଲି, ମୁଁ କବାଟ ଏମିତି ଆଉ ଯାଇକି ମୋ ମୋବାଇଲଟା ଏମିତି କଣ ସବୁ ଦେଖୁଥିଲି, ଏମିତି ସବୁ ଫିଲ୍ମ ଦେଖୁଥିଲି ଅଛି। ସିଏ ସବୁ ସଡନ୍ ତା ଝିଅ ମାନେ କବାଟ ତେଲିକି ଭିତରକୁ ପଶିଯାଇଥିଲା। ମୁଁ କହିଲି କଣ ହେଲା, ନା ସାର୍ ମତେ ରକ୍ଷା କରନ୍ତୁ, ମତେ ସାର୍ ମତେ ବାପା ମାରିଦେବେ। ମୁଁ କହିଲି କଣ ହେଇଛି, ନା ବାପା ମଦ ପିଇବାକୁ ପଇସା ମାଗୁଛନ୍ତି, ପଇସା ନଦେଲେ ମାରିଦେବେ। ଆଜ୍ଞା, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସେ ଘରେ ମେମ୍ବର ହଉଛନ୍ତି କିଏ, ତାଙ୍କର ହଉଛି ଗୋଟେ ପାଗେଳି ମା ଝିଅର, ଇଏ ବାପା, ତାପରେ ତାଙ୍କ ପୁଅ ଅଛନ୍ତି କୁଆଡେ, ମୁଁ ତ ଜାଣିନଥିଲି, ତାଙ୍କ ପୁଅ କୁଆଡେ ବାହାରୁ ରୁହନ୍ତି ଦି ଜଣ, ଆଉ ସେଠି ଭଡ଼ାଟିଆ ହିସାବରେ ମୁଁ, ସିଏ ଝିଅ ସଡନ୍ ଖରାବେଳେ ଏ ସିଚୁଏସନ୍ ରେ ପଶୁଛି ଘର ଭିତରକୁ, ଘର ପଶୁଛି, ମୁଁ ସେଠି ସିଏ ଆସୁଛି ମୋ ପଛରେ, ମୋ ପଛ ଗୋଟେ ଅଲରେଡି ସରଣ ନେଇ ସାରିଲାଣି, ତାପରେ ତା ବାପା ଆଗରେ ଗୋଟେ ତଡା ଧରି ଠିଆ ହେଇଛି ମଦ ପିଇକି ତା ମାରିବ ବୋଲି। ଇନ୍ କେସ୍ ଯଦି ସେ ତା ମର୍ଡର କରିଦେଇଥାନ୍ତା, ମୁଁ ଇନଭଲ୍ଭ କରିଥାନ୍ତି ନା ନାଇଁ? ତେଣୁକରି ଏଇ ଜିନିଷ, ତେଣୁକରି ସେ ଏଇଭଳିଆ ସିଚୁଏସନ୍ ହେଲା, ତେଣୁକରି ସେ ସିଚୁଏସନ୍ ଟା ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ କହିଲି କଣ ହେଇଛି ରୁହନ୍ତୁ, ବେଶର ନା ମୋ ଝିଅ ମତେ ପଇସା ଦବ, ପଇସା ଦେଲେ ମୁଁ ମଦ ଆଣିବାକୁ ଯିବି, ସେଇ କଥା କହିଲେ। ହେଲେ ମୁଁ କହିଲି ତମେ ସିଏ କୁଆଡେ ପଇସା ଆଣିବ, ତାପରେ ମୁଁ ସେଇଠୁ ପକେଟରୁ 200 ଟଙ୍କା କାଢିକି ଦେଇଥିଲି। ତାପରେ ସେଇଠୁ ସାର ମାନେ ସତ କଥା କହୁଛି, ସେ ଝିଅ ବହୁତ ଥର ଆସି ମୁଁ ଗୋଡ ହାତ ଧରିଛି, ସେ କହିଛି କି ସାର ନେଇଯାଆନ୍ତୁ ଆପଣଙ୍କ ସାଙ୍ଗରେ, ମତେ ବାପା ଏଠି ମାନ ଗୋଟେ କଲ୍ କଲା, କଲ୍ କରିସାରି ତାପରେ ସେଠୁ ଏଇ କଥା କହିଲା କି କହିଲା ଆଉ ବାପା ଭାଇ ମତେ ଘରେ ପୁରେଇ ଦେଇଛନ୍ତି, ମତେ ମାରିଦେବେ, ଆଉ ମୁଁ କୁଆଡେ ଯାଇପାରୁନି। ତାପରେ ସେଠୁ ଏଇ କଥା କହିଲା ପରେ ତାପରେ ସେଠୁ କହିଲା, ତାପରେ ଫାଇନାଲି ମୁଁ ଯେତେବେଳେ କିଛି ସମୟରେ ମତେ ଗୋଟେ ମେସେଜ ଆସିଲା କି କହିଲା ମୁଁ ତ ମରିବି ତମେ ବି ମରିବ, ତାପରେ ମୁଁ ଜାଣିପାରିଲି। ମୁଁ ସେଠୁ ଘରେ ପଚାରିଲି, ମୁଁ କହିଲି ମାମା ଚେୟାରମ୍ୟାନ କାଇଁ ଫୋନ କରୁଛନ୍ତି, ନା ଉଠ ନା ଉଠା। ସେ ସେଠୁ ମୁଁ ସେଠୁ ଫୋନ ରିସିଭ କଲି, ମା ପାଖରେ ବସିଛନ୍ତି ଚେୟାର। ମୁଁ କହିଲି ହ୍ୟାଲୋ, ନା କି ଅନୁପମ ସାର କହୁଛନ୍ତି? ମୁଁ କହିଲି ଆଜ୍ଞା। ତାପରେ ସେଠୁ ତାପରେ ସାର ଗୋଟେ ଭାରି ଗୋଟେ ଅଶ୍ଳୀଳ କଥା ମତେ ଗୋଟେ ଫାଷ୍ଟ କହିଛନ୍ତି, ୱାର୍ଡ ଗୋଟେ ୟୁଟିଲାଇଜ କରିଛନ୍ତି। ପରେ ତାପରେ ସେଠୁ କହିଲେ ମାମୁଁ ଘରକୁ ଯିବାକୁ ରେଡି ହୁଅ, ଆଉ ଇଏ କର, ସେ ଶୁଖୁଆ ପୋଡ଼ା ସେ ଝିଅ ସାଙ୍ଗରେ ତମର କଣ ସମ୍ପର୍କ ଥିଲା, ଆଉ ସେ ଝିଅ ହଉଛି ବିଷ ଖାଇ, ସରି ବିଷ ଖାଇ ମତ ରଶି ଲଗେଇ ମରି, ଆଜ୍ଞା 70,000 ଟଙ୍କା ମାଗୁଛନ୍ତି। ସେ କହିଲେ କି ମାନେ ୱାନ୍ ଟାଇମ୍ ଗୋଟେ ବ୍ଲାକମେଲିଂ କଲା ଭଳିଆ କହିଲେ, କହିଲେ ଆପଣଙ୍କ ଝିଅ ମାନେ ସାର ଆକ୍ଚୁଆଲି ସତ କଥା। ତେଣୁକରି ସାର ଏଇ ଜିନିଷ ପରେ ତାପରେ ସେଇଠୁ ଏଇ ଜିନିଷକୁ ସେ ବ୍ଲାକମେଲିଂ କରିକି ସରବ ନାୟକ ମାଙ୍କୁ ସେଇଠୁ 70,000 ଟଙ୍କା ମାଗିଲେ। ମା କହିଲେ ଆଜ୍ଞା ମୋ ଝିଅ ବାରି ବିକ୍ରି କରିଦେଲେ ମଧ୍ୟ ମୁଁ ଏତିକି ଟଙ୍କା ଯୋଗାଡ଼ କରିପାରିବି।